ଭଦ୍ରକର ବରପଦା ସ୍ଥିତ ଭଦ୍ରକ ଇଞ୍ଜିନିୟରିଂ ସ୍କୁଲ, ଯାହାକି ପରବର୍ତ୍ତୀ ସମୟରେ ବରପଦା ସ୍କୁଲ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିରେ ପରିଣତ ହୋଇଛି, ଏବଂ ଯେଉଁଠି ଗଢ଼ି ଉଠିଛି ଆଉ ଏକ ଅନୁଷ୍ଠାନ, ଭଦ୍ରକ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି। ଗତ କିଛିଦିନ ଧରି ଏହି ଦୁଇଟି ଅନୁଷ୍ଠାନକୁ ନେଇ ଏକ ନୂଆ ବିବାଦ ମୁଣ୍ଡ ଟେକିଛି, ଏବଂ ସେହି ବିବାଦରେ ଫସିଯାଇଛନ୍ତି ସ୍ଥାନୀୟ ଜଣେ ରାଜନୈତିକ ବ୍ୟକ୍ତିତ୍ୱ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପରିବାର। ପ୍ରଫୁଲ୍ଲ ବାବୁ ନିକଟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କର ଅନୁଷ୍ଠାନକୁ ସରକାରଙ୍କ ହାତକୁ ଟେକିଦେବା ପାଇଁ ଅନୁଷ୍ଠାନ ନିଷ୍ପତ୍ତିକୁ ଉପସ୍ଥାପନ କରିଛନ୍ତି, କିନ୍ତୁ ତାର ପ୍ରେକ୍ଷାପଟ ରହିଛି ଏକ ଲମ୍ବା ବିବାଦ। ଗୋଟିଏ ପଟେ କର୍ମଚାରୀମାନେ ରାସ୍ତାକୁ ଓହ୍ଲାଇଛନ୍ତି, ପ୍ରତିବାଦ କରୁଛନ୍ତି, ସେମାନଙ୍କ ଦରମା ବାକି ରହିଛି, ଏବଂ କିଛିଦିନ ତଳେ ଯେଉଁ ଅଭିଯୋଗ ଆସିଛି ଯେ ପରିଚାଳନା କମିଟିର ଯିଏ ଅଧ୍ୟକ୍ଷ ବା ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ପ୍ରରୋଚନାରେ, ତାଙ୍କ ନେତୃତ୍ୱରେ ଅନ୍ୟମାନେ ମିଳିତ ଭାବରେ କର୍ମଚାରୀମାନେ ଯେଉଁମାନେ ବିରୋଧ କରୁଥିଲେ ଦରମା ପାଇନାହାନ୍ତି ବୋଲି, ତାଙ୍କର ବକେୟା ପ୍ରାପ୍ୟ ପାଇନାହାନ୍ତି ବୋଲି ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ଆଜି ସିଧା କଥାରେ ଆମେ ସିଧା ସିଧା କଥା ହେବା ପ୍ରଫୁଲ୍ଲ ସାମଲଙ୍କ ସହିତ। ଆପଣଙ୍କୁ ମୁଁ ସ୍ୱାଗତ କରୁଛି ସିଧା କଥା କାର୍ଯ୍ୟକ୍ରମକୁ। ଆପଣ ଏଭଳି ଗୋଟେ ବିବାଦରେ କାହିଁକି ଫସିଗଲେ? ମୁଁ ଜମା ପଶୁନଥିଲି, ମୋତେ ପଶେଇ ଦିଆଗଲା। କାରଣ ମୁଁ 2009 ଇଏ କଲେଜ ଅଧ୍ୟକ୍ଷ ପଦରୁ ଅବ୍ୟାହତ ନେଇଛି। ଯେତେବେଳେ ଯେଉଁଠି କିଛି ଅସୁବିଧା ଆସେ ମୁଁ ସେତେବେଳେ ସେମାନଙ୍କୁ ସାହାଯ୍ୟ ସହଯୋଗ କରେ। ଆପଣ ସିନା ଓହରିଗଲେ, କିନ୍ତୁ ଆପଣ ଆପଣଙ୍କ ପୁଅ ହାତରେ ପୁଣି ସେ ତାର ଛାଡ଼ି ଦେଇଗଲେ। ସେଥିରେ ଯେଉଁମାନେ ବୋର୍ଡ଼ ଅଫ୍ ମେମ୍ବର୍ସ ବା କହନ୍ତି ଗଭର୍ଣ୍ଣିଂ ବଡ଼ି, ଯେଉଁ ପରିଚାଳନା କମିଟି ଗଠିତ ହେଲା, ସେ କମିଟିରେ ପ୍ରାୟ 32 ଜଣ ସଦସ୍ୟ ଅଛନ୍ତି, ଏବଂ ସେ 32 ଜଣ ସଦସ୍ୟ ନିର୍ବାଚିତ କରନ୍ତି ଯେ କିଏ କିଏ ଗଭର୍ଣ୍ଣିଂ ବଡ଼ିକୁ ଯିବେ, ବୋର୍ଡ଼ ଅଫ୍ ଗଭର୍ଣ୍ଣର୍ସକୁ କେଉଁମାନେ ଯିବେ, ଏବଂ ବୋର୍ଡ଼ ଅଫ୍ ଗଭର୍ଣ୍ଣର୍ସକୁ ଗଲା ପରେ ସେମାନଙ୍କ ଭିତରୁ କିଏ ସଭାପତି ହେବ ତା ମଧ୍ୟ ସେମାନେ ଠିକ୍ କରନ୍ତି। ଏଥିରେ ପୂର୍ବତନ ସଭାପତିଙ୍କର କିଛି କାର୍ଯ୍ୟକଳାପ ନାହିଁ। ଯଦି କିଏ କହିବ ଯେ ପ୍ରଫୁଲ୍ଲ ସାମଲ ଆମକୁ ବାଧ୍ୟ କରି ତା ପୁଅ ସଭାପତି ହେଉ ବୋଲି କହିଛି, ତାହେଲେ ମୋତେ କହିବେ ଯେ ଏଇଟା ଗୋଟେ ପାରିବାରିକ ଭାବରେ ଆପଣ ତାକୁ ବାଧ୍ୟ କରିଥିଲେ ତାକୁ ସଭାପତି କରିବା ପାଇଁ। ପ୍ରଫୁଲ୍ଲ, ସବୁ ସବୁ ଅନୁଷ୍ଠାନ ନିୟମ ବି ସେଇଭଳିଆ ଯେ ଆପଣଙ୍କର ଯେଉଁମାନେ ସାଧାରଣ ପରିଷଦର ସଦସ୍ୟ ଥାନ୍ତି ସେମାନେ ବାଛନ୍ତି ତାଙ୍କର ବୋର୍ଡ଼ ଅଫ୍ ଗଭର୍ଣ୍ଣର୍ସ ବା ପ୍ରେସିଡେଣ୍ଟ ସେକ୍ରେଟାରୀ ଇତ୍ୟାଦିକୁ, କିନ୍ତୁ ଆପଣଙ୍କ ଯେଉଁ 32 ବା 36 ଜଣ ଅଛନ୍ତି ସାଧାରଣ ପରିଷଦର ସଦସ୍ୟ, ସେମାନଙ୍କ ଭିତରୁ ଅଭିଯୋଗ ହେଉଛି ଅଧିକାଂଶ ହେଉଛନ୍ତି ଆପଣଙ୍କର ବର୍ତ୍ତମାନର କର୍ମଚାରୀ, ଆପଣଙ୍କର ସହଯୋଗୀ, ଆପଣଙ୍କର ପରିବାର ଲୋକ, ତ ସେମାନେ କାହାକୁ ବାଛିବେ? ଆପଣ ଯାହାକୁ ଚାହିଁବେ ତାଙ୍କୁ ହିଁ ବାଛିବେ। ଆପଣ ଶୁଣନ୍ତୁ, ମୁଁ ଆସିବା ପୂର୍ବରୁ ମଧ୍ୟ ସେ କମିଟିରେ ମଧ୍ୟ କିଛି ସଦସ୍ୟ ଥିଲେ, ଯେଉଁମାନେ କି ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛନ୍ତି। ଯୁଗଳକୁ ଯେତେବେଳେ ସଭାପତି ଥିଲେ ସେତେବେଳେ ମଧ୍ୟ ଯେଉଁମାନେ ଥିଲେ ସେ କମିଟିରେ, ଯିଏ ପ୍ରତିଷ୍ଠା ପ୍ରଥମ ଆରମ୍ଭ କରିଛନ୍ତି 1982, ସେମାନେ ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି। ଆମେ କିଛି ଚେଞ୍ଜ କରିନୁ, କିଛି ନୂଆ ଏଡ୍ କରିପାରିଥାଉଁ, କିନ୍ତୁ ଚେଞ୍ଜ କରିନୁ। ଠିକ୍ ଅଛି, ଆପଣ ଯେଉଁ ସାମଗ୍ରିକ ଭାବରେ ଯେଉଁ ବିବାଦ ଉଠିଛି ସେ ସମ୍ପର୍କରେ ଆମେ ନିଶ୍ଚୟ କଥା ହେବା। ଆପଣ ଟିକେ ପ୍ରଥମେ କହିବେ କି କେଉଁ ପରିସ୍ଥିତିରେ ଆପଣ ସରକାରଙ୍କ ହାତକୁ ବର୍ତ୍ତମାନ ଶିକ୍ଷାନୁଷ୍ଠାନକୁ ଟେକି ଦେବା ପାଇଁ ବାଧ୍ୟ ହେଲେ, ବା କ'ଣ ଏମିତି ପରିସ୍ଥିତି ହେଲା? ନା, ଆପଣ ଭାବନ୍ତୁ, ମୁଁ ଏଇଟାକୁ ଏତେ ପ୍ରଥମ ଥର ନୁହେଁ, ମୁଁ ଆପଣ ବିଧାନସଭା 2-3 ଥର ମୁଁ ଆପଣଙ୍କୁ ଦେଖେଇବି ପ୍ରଶ୍ନ କରିଛି ଯେ ସରକାର ଆକୁ ହାତକୁ ନିଅନ୍ତୁ। କାରଣ ଏଇ ଯେଉଁ ଆଜି ଯେଉଁ ଆନ୍ଦୋଳନ ପରେ ଦେଖାଦେଇଛି ବା ଗୋଟେ ଅପ୍ରୀତିକର ପରିସ୍ଥିତି ହେଇଛି, ମୁଁ ଆଗରୁ ମଧ୍ୟ ଭାବୁଥିଲି ଯେ ଦୀର୍ଘ ଦିନ ଧରି କୌଣସି ଗୋଟିଏ ପରିବାର ଲୋକ ଯଦି ରହିଯାଆନ୍ତି ନିଶ୍ଚିତ ଭାବରେ ଲୋକଙ୍କ ମନଙ୍କ ଭିତରେ ସନ୍ଦେହ ଏବଂ ଗୋଟାଏ ଡିସ୍କଣ୍ଟେନମେଣ୍ଟ ମଧ୍ୟ ଆସିପାରେ। ଆପଣ ଆଜି ପରିସ୍ଥିତିରେ ପଡ଼ି ଏବଂ ଯେଉଁଭଳି ଗୋଟେ କର୍ମଚାରୀମାନଙ୍କର କ୍ଷୋଭର ଶିକାର ହେଲେ, ଗୋଟେ ରାଜନୈତିକ ରୂପ ନେଇଛି, ଆପଣଙ୍କୁ ସେଠି ଭଦ୍ରକ ବନ୍ଦ ହେଲା, ଏଇ ଘଟଣାକୁ ନେଇ ବିଜେପି ଆପଣଙ୍କୁ ହୁଲସ୍ତୁଲ କରୁଛି, ତେଣୁ ଆପଣ ନିଜର ନିଜର ପତିଆରା ଏବଂ ନିଜର ଇମେଜ୍ ଦୃଷ୍ଟିରୁ ଆଜି ବାଧ୍ୟ ହେଉଛନ୍ତି ଏମିତି ନିଷ୍ପତ୍ତି ନେବା ପାଇଁ? ଆପଣ କହୁଛି ଯାହା କହିଲେ ବି ଆକୁ ତୁରାନ୍ୱିତ କରିବା ପାଇଁ, କାହିଁକି ଆପଣ ଦେଖନ୍ତୁ, ଆମେ ପ୍ରତ୍ୟେକ ଆନ୍ଦୋଳନକୁ ସମ୍ମାନ ଦେବା ଉଚିତ। ଜନ ଆନ୍ଦୋଳନକୁ ଯଦି ସମ୍ମାନ ନ ଦେବା ତାହେଲେ ଯିଏ ନ ଦିଏ ମୁଁ ଭାବୁଛି ସେ ଭୁଲ କରୁଛି। କିନ୍ତୁ ମୁଁ ଭାବୁଛି ଭଦ୍ରକର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ଛାତ୍ରମାନଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଇଏ ଆଉ କୌଣସି ପ୍ରାଇଭେଟ ପରିଚାଳନା କମିଟି ହାତରେ ରହିବା ଉଚିତ ନୁହେଁ। ଆପଣଙ୍କର ପୁଅ ଯିଏ ବର୍ତ୍ତମାନ ପ୍ରୟାସ କାନ୍ତି ସାମଲ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ଏବଂ ଯାହାଙ୍କ ନାଁରେ ବର୍ତ୍ତମାନ FIR ଦିଆଯାଇଛି ସେଇ ଘଟଣାକୁ ନେଇ, ଯେ ସେ ତାଙ୍କର କିଛି ସହଯୋଗୀଙ୍କୁ ନେଇ ବୋମା ମାଡ଼ କରିଥିଲେ, ଯାହା ବି କରିଥିଲେ, ସେ ଯେଉଁଠୁ ଆରମ୍ଭ ହେଲା ଏ ସମସ୍ୟା ଆପଣଙ୍କର, ମୁଖ୍ୟତଃ ଯେତେବେଳେ ଗୋଟେ ଉଗ୍ର ରୂପ ଧାରଣ କଲା, ତାପରଠାରୁ ଆପଣ ଆପଣ କଲେଜକୁ ଯାଇଛନ୍ତି, କଥା ହେଇଛନ୍ତି ସେଠି ବସିକି କର୍ମଚାରୀମାନଙ୍କ ସହିତ? ମୁଁ ବଡ଼ ଦୁଃଖିତ ଯେ ମୁଁ ଭଦ୍ରକରେ ଅଛି, କଲେକ୍ଟର SP ମଧ୍ୟ ମୋ ସହିତ କଥାବାର୍ତ୍ତା ହେଇଛନ୍ତି, କିନ୍ତୁ କୌଣସି କର୍ମଚାରୀ ମୋ ପାଖକୁ ଆସିନାହାନ୍ତି।
ଯେହେତୁ ସେ ଆସିନାହାନ୍ତି ମୁଁ ଭାବିଲି ଯେହେତୁ ମୋ ନିର୍ବାଚନ ମଣ୍ଡଳୀ ଅଲଗା ହେଇଛି ତେଣୁ ସେମାନେ ଆସୁନାହାନ୍ତି ତେଣୁ ମୁଁ ତାଙ୍କୁ ଡାକିବାକୁ ପସନ୍ଦ କଲି ନାହିଁ। ପ୍ରଫୁଲ୍ଲ ଆପଣ କୁହନ୍ତୁ ଯେ କେଉଁ ପରିସ୍ଥିତିରେ ଆପଣଙ୍କ କଲେଜର କର୍ମଚାରୀମାନଙ୍କର ଦରମା ଛଅ ମାସ ଧରି ବନ୍ଦ ରହିଲା ଦିଆଯାଇ ନାହିଁ ପାଞ୍ଚ ମାସରୁ ଅଧିକ ଏବଂ ପାଖାପାଖି ଗୋଟିଏ ବର୍ଷ ହେଲା ଆପଣଙ୍କର ଯେଉଁ ଷ୍ଟାଚ୍ୟୁଟୋରୀ ଯେଉଁଗୁଡ଼ାକ ଦେବା କଥା PF ଅନ୍ୟାନ୍ୟ ଜିନିଷ ତାହା ବି ଦିଆ ହେଇନାହିଁ କେଉଁ ପରିସ୍ଥିତି ଆପଣ ଦେଖନ୍ତୁ ବର୍ତ୍ତମାନ ଏଇ ଯେଉଁ ଆନ୍ଦୋଳନଟି ଆରମ୍ଭ ହେଲା ଆପଣ ଜାଣିଥିବେ ଏଇ ଛୁଟି ଭେକେସନ୍ରେ ସେ ଆନ୍ଦୋଳନ ହେଲା ଯେ ଆମକୁ ଦରମା ଦିଆଯାଉ ଏବଂ ଯାହାଫଳରେ SP କଲେକ୍ଟର ବସିଲେ ଏବଂ ସେ କହିଲେ ଯେ ତୁମେ ତାଙ୍କୁ ଯେଉଁ ବାଟରୁ ହେଉ ଦରମା ଦିଅ ଏମାନେ ଗୋଟିଏ ମାସ ଦରମା ଦେଲେ ପୁଣି ଗୋଟିଏ ମାସର ଦରମା ପ୍ରସ୍ତୁତ କରିଦେଲେ ଦେଇସାରିଲା ପରେ ପୁଣି ମଧ୍ୟ ଗୋଟେ ମାସ ଦେବା କଥା ଏ ଦେଇନଥିଲେ ଇନ୍ ଦି ମିନ୍ ଟାଇମ୍ ପିଲାଙ୍କର ବି କଲେକ୍ସନ୍ ହେଲା ଫିସ୍ ଆସିଲା ଆଡ଼ମିସନ୍ ଫିସ୍ ଆସିଲା କି ରିଆଡ଼ମିସନ୍ ଫିସ୍ ଆସିଲା ଆସିଲା ପରେ କ୍ରମେ ଦରମା ଦେବା ପାଇଁ କିଛି ଅସୁବିଧା ନଥିଲା କିନ୍ତୁ ଏଇ ଯେଉଁ ଟଙ୍କାଟା ଆପଣ ସିନା ବ୍ୟାଙ୍କରେ ଡିପୋଜିଟ୍ ହେଲେ ତାପରେ ଡିସବର୍ସମେଣ୍ଟ ହେବ ଇଏ ଯେଉଁ ଆସିଲା ଚେକ୍ ଆକାରରେ ଆସୁ କି ଡ୍ରାଫ୍ଟ ଆକାରରେ ଆସୁ କି କେସ୍ ଆକାରରେ ଆସୁ ଏଗୁଡ଼ିକ ଆଉ ଡିପୋଜିଟ୍ ହେଲା ନାହିଁ ଏ ଏକାଉଣ୍ଟ ସେକ୍ସନ୍ରେ ନାହିଁ। ମୂଳ ଅଭିଯୋଗ ହେଉଛି ପ୍ରଫୁଲ୍ଲ ବାବୁ ଯେ ଯେତେବେଳେ ଆପଣଙ୍କର ଆପଣ କୋଟି କୋଟି ଟଙ୍କା ଆୟ ହୋଇଛି ଆପଣ ଯାହା ବି ବ୍ୟୟ କରିଛନ୍ତି କଲେଜ ପାଇଁ ଯାହା ଆୟରୁ ରହିଛି ତାହା ଆପଣଙ୍କ ପରିବାରର ବିଭିନ୍ନ ବାଟରେ ଖର୍ଚ୍ଚ ହୋଇଛି ଗାଡ଼ି ଘୋଡ଼ାରେ ଅନ୍ୟାନ୍ୟ କଥାରେ ମୂଳ ଅଭିଯୋଗ ବର୍ତ୍ତମାନ ସେଇଠି ଆପଣ କର୍ମଚାରୀମାନଙ୍କର ସେ କର୍ମ ଯେଉଁଟା କହୁଛି ଗୋଟିଏ ପଟେ ଆୟ ହେଉଛି କିନ୍ତୁ ଆପଣ କର୍ମଚାରୀ ଦରମା ଦେଉନାହାନ୍ତି ଏଇଟା ଏଭଳି ଇଏ ଯେମିତି କୁହାଯାଏ ମାରୱାଡ଼ି କମ୍ପାନୀ ଭଳି ଇଏ ନୁହେଁ ଇଏ ଗୋଟିଏ ବିଧିବଦ୍ଧ କାହିଁକି ଆପଣ ଜାଣନ୍ତୁ AICT ଗୋଟିଏ କ୍ରିଏସନ୍ ଅଫ୍ କନଷ୍ଟିଟ୍ୟୁସନାଲ ୟୁନିଟ୍ ଭଳି ପ୍ରତ୍ୟେକ ବର୍ଷ ଚାର୍ଟର ଆକାଉଣ୍ଟାଣ୍ଟ ତାକୁ ଅଡିଟ୍ କରୁଛି ଅଡିଟ୍ କରି ସବମିଟ୍ କଲା ପରେ ଗ୍ରହଣ ହେଲା ପରେ ଫର୍ଦର ଏଫିଲେସନ୍ ଏକ୍ସଟେନ୍ସନ୍ ହେଉଛି। ଯଦି ଆପଣ କହିବେ ଯେ ଚାର୍ଟର ଆକାଉଣ୍ଟାଣ୍ଟ ଭୁଲ କରିଛି ମୋର କହିବା କଥା ହେଉଛି ଯେଉଁ ଜାଗା ନିର୍ଦ୍ଦିଷ୍ଟ ଜେନେରାଲି ନ କହିକି ସିଏ କୁହନ୍ତୁ ଏଇ ଜାଗାରେ ପଇସା ଖାଇଲେ ଗାଡ଼ି କିଣିଲେ ବା ଏଗୁଡ଼ା ନେଇକି କଲେ ଠିକ ଅଛି ନିଶ୍ଚିତ ଆମେ ସେ ବିଷୟରେ କଥା ହେବା। ଆମେ କଥା ହେଉଛନ୍ତି ପ୍ରଫୁଲ୍ଲ ସାମଲଙ୍କ ସହିତ ଉତ୍ତର ଓଡ଼ିଶାର ଜଣେ ପ୍ରମୁଖ ନେତା ଏବଂ BJD ନେତା। ବର୍ତ୍ତମାନ ଯେଉଁ ବିବାଦ ସୃଷ୍ଟି ହେଉଛି ବରପଦା ଇଞ୍ଜିନିୟରିଂ ସ୍କୁଲ ଯାହା ବର୍ତ୍ତମାନ BSET ଏବଂ BIET ନାଁରେ ଦୁଇଟି ଅନୁଷ୍ଠାନ ରହିଛି ତା ସମ୍ପର୍କରେ କଥା ହେବା କେଉଁଠୁ ଆରମ୍ଭ ହେଲା ସମସ୍ୟା ଏବଂ ଯେଉଁ ପ୍ରଫୁଲ୍ଲ ସାମଲଙ୍କ ପରିବାରକୁ ନେଇ ଯେଉଁ ଯେମିତି ପାରିବାରିକ ରାଜନୀତି କୁହାଯାଏ ଏହା ଏକ ପାରିବାରିକ ବ୍ୟବସାୟରେ ପରିଣତ ହୋଇଛି ବୋଲି ଅଭିଯୋଗ ହେଉଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ଏହି ବିରତି ପରେ। ପ୍ରଫୁଲ୍ଲ ଆମେ କଥା ହେଉଥିଲେ ଆପଣଙ୍କ ବଡ଼ ପୁଅ ଯିଏକି ବର୍ତ୍ତମାନ ଅଛନ୍ତି ପ୍ରେସିଡେଣ୍ଟ ଅଛନ୍ତି ସେଇ ସୋସାଇଟିର ଯେଉଁ ସୋସାଇଟି କଲେଜ ମ୍ୟାନେଜ୍ କରୁଛି ଏବଂ ଯେଉଁ ମୂଳ ଅଭିଯୋଗ ଆସିଛି କର୍ମଚାରୀମାନେ ଆଣିଛନ୍ତି ଯେ ସେଦିନ କର୍ମଚାରୀମାନେ ଯେତେବେଳେ ବିରୋଧ କରୁଥିଲେ ବା ପ୍ରତିବାଦ କରୁଥିଲେ ସେମାନଙ୍କୁ ଦରମା ଦିଆଯାଏ ନାହିଁ ଏବଂ ଅନ୍ୟାନ୍ୟ ଷ୍ଟାଚ୍ୟୁଟୋରୀ ସେମାନଙ୍କୁ ଯେଉଁ ପ୍ରାପ୍ୟ ତାହା ଡିପୋଜିଟ୍ କରାଯାଏ ନାହିଁ ସେହି ସମୟରେ କଲେଜର ପ୍ରେସିଡେଣ୍ଟ ନିଜେ ଆପଣଙ୍କ ବଡ଼ ପୁଅ ନିଜେ ସେମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ବ୍ୟବସ୍ଥା କରିଥିଲେ ଏବଂ ମାମାଡ଼ ହୋଇଥିଲା ଇତ୍ୟାଦି ଏବଂ ତାଙ୍କ ନାଁରେ FIR ହୋଇଛି କ'ଣ କହିବେ ଆପଣ? ଶୁଣନ୍ତୁ ସିଏ ବର୍ତ୍ତମାନ ଅନୁସନ୍ଧାନ ଇନଭେଷ୍ଟିଗେସନ୍ ଷ୍ଟେଜରେ ଅଛି କିନ୍ତୁ ମୋ ଜାଣିବାରେ ମୋ ପୁଅ କେବେ ସେଠିକି ଯାଇନଥିବ। ଦ୍ୱିତୀୟରେ ସେଠି ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ଯେଉଁଟା ଆପଣ କହିଲେ ତା ଦୁଇ ଦିନ ପୂର୍ବରୁ ଦୁଇ ଜଣ ଆମର ଯିଏକି ପରିଚାଳନା କମିଟିର ସଦସ୍ୟ ଲୋକାଲ ଲୋକ ସେ ଯାଇଥିଲେ ଯେ ଟଙ୍କାଟା ଯଦି ବ୍ୟାଙ୍କରେ ଡିପୋଜିଟ୍ ହୋଇଯାଏ କିଛି କର୍ମଚାରୀ ଯେ ଦାବି କରୁଛନ୍ତି ଆମେ ଖାଇବାକୁ ନାହିଁ ଆମେ ଅସୁବିଧାରେ ପଡ଼ୁଛୁ ସେଇଟା ବି ପେମେଣ୍ଟ ହେବ ତେଣୁ ବ୍ୟାଙ୍କରେ ଡିପୋଜିଟ୍ କରାଯାଉ। ତାକୁ କ'ଣ ତାଙ୍କୁ ସେ ଦୁଇ ଜଣଙ୍କୁ ଗୋଟେ ଘରେ ପକାଇକି ତାଲା ପକାଇଦେଲେ ପୋଲିସ ଯାଇକି ତାଙ୍କୁ ବାହାର କଲା ଏବଂ ବାହାର କଲା ପରେ ଆପଣ ଭାବନ୍ତୁ ଯେଉଁ ସ୍ଥିତି ହୋଇଥିବ ଯେ ଆମର ଏଥିରେ କିଛି କାର୍ଯ୍ୟକ୍ରମ ନଥିବ ମନା କରୁନି ତେଣୁ ନିଶ୍ଚିତ ଭାବରେ କିନ୍ତୁ ଘଟଣାଟା ପୁଅ ପାଇଁ ନାହିଁ ଘଟଣା ସେଥିପାଇଁ ହେଲା ଆଉ କିନ୍ତୁ ଭାବୁଛନ୍ତି ଭାବନ୍ତୁ ଆପଣ କହିବା ଯେ ବୋମା କଥା ଉଠୁଛି ଟିକେ ଦୟାକରିକି ସେ ବୋମା ଉପରେ ଆପଣ ଇନଭେଷ୍ଟିଗେସନ୍ କରନ୍ତୁ ଏବଂ ବୋମାଟା କ'ଣ ବୋମା ପକାଇଥିଲେ କ'ଣ କ୍ଷତି ହୋଇଥାନ୍ତା ଏବଂ ଆପଣ ଏତିକି ଜାଣିଥିବେ ମଧ୍ୟ ଯିଏ ଦୋଷୀ ସେ ଦଣ୍ଡ ପାଇଯାଉଛି ସେ ମୋ ପୁଅ ହେଉ କି ଯିଏ ହେଉ। ଆପଣଙ୍କର ବଡ଼ ପୁଅ ତାଙ୍କ ବୋହୂ ଅର୍ପିତା ଜେନା ତାଙ୍କ ନାଁରେ ଯେଉଁ ଆସୁଛି ଅଭିଯୋଗ ଉଠିଛି ପ୍ରଶ୍ନ ଉଠିଛି ଆପଣଙ୍କ ବୋହୂ ଯେତେବେଳେ BTECH କମ୍ପ୍ଲିଟ୍ କରିନଥିଲେ ଶେଷ ବର୍ଷ ଛାତ୍ରୀ ଥିଲେ ସେତେବେଳେ ତାଙ୍କୁ ଆପଣଙ୍କ ଦସ୍ତଖତରେ ଆପଣ ପ୍ରେସିଡେଣ୍ଟ ଥିଲେ ସୋସାଇଟିର ତାଙ୍କୁ ନିଯୁକ୍ତି ଦିଆଯାଇଥିଲା ପ୍ଲେସମେଣ୍ଟ ଅଫିସର ଭାବରେ ଏଇଟାକୁ ଆପଣ କେମିତି ଗ୍ରହଣ କରୁଛନ୍ତି? ଏ 8-9 ମଧ୍ୟ ଇଏ ପାସ୍ ଆଉଟ୍ ହେଲା ପରେ ଇନଚାର୍ଜ ରହିଛି ହିଜ୍ ନଟ୍ ଏ ରେଗୁଲାର ଡାଇରେକ୍ଟର ନୁହେଁ ନାହିଁ ରେଗୁଲାର ଡାଇରେକ୍ଟର ଇନଚାର୍ଜ ଭିତରେ ଡିଫରେନ୍ସ ବେଶୀ ଆପଣ ଏତିକି ଜାଣନ୍ତୁ ପ୍ରତ୍ୟକ୍ଷ ଭାବେ ବେଶୀ କିଛି ନଥାଏ ଆପଣ ଏତିକି ଜାଣନ୍ତୁ ଯେଉଁମାନେ 7-star କମ୍ପ୍ଲିଟ୍ କରିଛନ୍ତି
ସେମାନେ ଏଣ୍ଟାଇଟଲ୍ ଫର୍ ଜବ୍ ଆପଣ କହୁଛନ୍ତି ଯେ ଆପଣ ଯେଉଁ ନିଯୁକ୍ତି ଦେଇଥିଲେ ଏଇଟା କିଛି ଭୁଲ ନାହିଁ ଭୁଲ ନାହିଁ ଆପଣ କୌଣସି ଜାଗାରେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଯେଉଁମାନେ ସିଲେକ୍ସନ୍ କମିଟି ଥିଲେ ସେମାନେ ସିଲେକ୍ସନ୍ କରିଛନ୍ତି ମୁଁ କେବଳ ଦସ୍ତଖତ କରିଛି ଆପଣ ସଭାପତି ହିସାବରେ ଏଇ କଥା ଆପଣ ଦୋହରାଉଛନ୍ତି କି ହଁ ମୁଁ ଦୋହରୁଛି ଆଉ ସେ କମିଟିରେ ଯେଉଁମାନେ ତାକୁ ସିଲେକ୍ଟ କରିଛନ୍ତି ସେମାନେ ମୋ ଠାରୁ ଯଥେଷ୍ଟ ଉଚ୍ଚରେ ଆପଣଙ୍କ ବୋହୂକୁ କେବଳ ପ୍ଲେସମେଣ୍ଟ ଅଫିସର ବା ଆପଣଙ୍କ ଭାଷାରେ ଇନଚାର୍ଜ କରାଯାଇନଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଡାଇରେକ୍ଟର ଟ୍ରେନିଂ ଆଣ୍ଡ ପ୍ଲେସମେଣ୍ଟ କରାଯାଇଛି ଏବଂ ସେଇଠି ପରବର୍ତ୍ତୀ ସମୟରେ ଆପଣଙ୍କ ସାନ ପୁଅ ଏଣ୍ଟ୍ରି କରିଛନ୍ତି ପ୍ଲେସମେଣ୍ଟ ଅଫିସର ଆପଣ ଏତିକି ଜାଣନ୍ତୁ ଯାହାର ମେଧା ଅଛି ତାର ବୟସ ଗୋଟେ ତାର ଗୋଟେ ଇଏ ହେବା ଉଚିତ ମାନେ ତା ପାଇଁ ଗୋଟେ ପ୍ରତିବନ୍ଧକ ହେବା ଉଚିତ ନୁହେଁ ଜଣେ ଲଣ୍ଡନରୁ MBA କରିକି ଆସିଲା ପରେ 10,000 ଟଙ୍କା ଚାକିରିଟେ ପାଇପାରିବନି ମୋର କହିବା କଥା ହେଉଛି ଯେ ଆମେ କରେଇବା ଜଣେ ଇନ୍ଫ୍ଲୁଏନ୍ସ ପ୍ରଭାବ ବିସ୍ତାର କରି ଇଣ୍ଟରଭ୍ୟୁ ନ କରି ଗାଇଡ଼ଲାଇନ୍ ରୁଲ୍ସ ଫ୍ରେମ୍କୁ ନ ଦେଖି କରେଇବା ସେଇଟା ଦୋଷ ଆପଣ କହୁଛନ୍ତି ତାହେଲେ ଆପଣଙ୍କ ସାନ ପୁଅର ଯେଉଁ ଏଣ୍ଟ୍ରି ହେଇଛି ପ୍ଲେସମେଣ୍ଟ ଅଫିସର ସେଥିରେ କୌଣସି ଅସୁବିଧା ନାହିଁ କୌଣସି ନାହିଁ ଆମେ ଯେହେତୁ ଜନସାଧାରଣ ପ୍ରତିନିଧି ଅଛୁ ଗୋଟେ ପବ୍ଲିକ୍ ଇଥିକ୍ସ ରହିବା ଉଚିତ ସେ ଇଥିକ୍ସ ହେଲା ଗୋଟେ ତମେ ନିଜେ ମୁଖ୍ୟ ଦାୟିତ୍ୱରେ ରହି ତମ ପିଲା ଚାକିରି ପାଉଥିଲେ ବି ତାକୁ ନିଯୁକ୍ତି ଦେବା ଉଚିତ ଆପଣ ଭାବୁଛନ୍ତି କି ଏଇଟା ଗୋଟେ ଭୁଲ ଆପଣ କରିଥିଲେ ଆପଣଙ୍କର ବଡ ପୁଅ ବଡ ବୋହୂ ସାନ ପୁଅ ସମସ୍ତଙ୍କୁ ଲିଗାଲ ଦୃଷ୍ଟିରୁ ଠିକ ହେଇପାରେ ଇଥିକ୍ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭୁଲ ଆପଣ ସେ ଭୁଲ ପାଇଁ କ'ଣ କ'ଣ ପ୍ରାୟଶ୍ଚିତ କରିବେ ନା ଏ ଭୁଲ ପାଇଁ ଭବିଷ୍ୟତରେ କେବେ ହେବନି ଆଜି ଏଭଳି ଗୋଟେ ଜଟିଳ ପରିସ୍ଥିତି ସୃଷ୍ଟି ହେଇଛି ଆପଣଙ୍କ ପତିଆରା ବା ଆପଣଙ୍କର ମର୍ଯ୍ୟାଦା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଇଛି ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି ଆପଣ ଏଇ ଅବସ୍ଥାରେ ପଡ଼ିକି ଯେଉଁ ସାମାଜିକ ନୈତିକତା କଥା କହୁଛନ୍ତି ଆପଣ ଆଗରୁ ଭାବିପାରିଥାନ୍ତେ ବିଷୟରେ ନା ନା ଶୁଣନ୍ତୁ ଯଦି ଜଣେ MLA ର ପୁଅ ହେଲା ତାର କ'ଣ ଦୋଷ ଯଦି ସେ MLA ପୁଅ ହେଲା MLA ହେବନି MLA ହେବାରେ କୌଣସି ଅସୁବିଧା ନାହିଁ କିନ୍ତୁ ତାଙ୍କୁ କୌଣସି ଜାଗାରେ ପ୍ଲେସମେଣ୍ଟ କରୁଛନ୍ତି ରାଜନୈତିକ ଆସନରେ ବସଉଛନ୍ତି ପାରିବାରିକ ରାଜନୈତିକ ଆପଣ ଜଣନ୍ତୁ ଗୋଟେ ଧରନ୍ତୁ ଗୋଟେ ସ୍କୁଲ ବା କଲେଜରେ ଜଣେ ଚାକିରି ପାଇଲା ଇଣ୍ଟରଭ୍ୟୁ ଦେଇକି ପାଇଲା ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ହେଇଛି ଆଡ଼ଭର୍ଟାଇଜମେଣ୍ଟ ଯେଉଁମାନେ ଆସିଲେ ସେମାନେ ସମସ୍ତ ସାମଲ ଆଉ ଗୋଟେ ଯେଉଁ ପ୍ରଶ୍ନ ଉଠୁଛି ଆପଣଙ୍କର ବଡ଼ ପୁଅ ବୋହୂ ବା ସାନ ପୁଅ ତାଙ୍କ କଥା ଛାଡ଼ନ୍ତୁ ଯେଉଁ ପାରିବାରିକ ଗୋଟେ ବ୍ୟବସାୟିକ କେନ୍ଦ୍ରରୁ ଅଭିଯୋଗ ଆସିଛି ଆପଣ କହିଲେ ଯେ ନୈତିକତା ଦୃଷ୍ଟିରୁ ହୁଏତ ଆପଣଙ୍କର ଭୁଲ ହେଇଛି ଏବଂ ଏଇଟା ଆପଣ ଆଗରୁ ଭାବିବାର ଥିଲା ଠିକ୍ କଥା ଏବଂ ଆପଣ ଯେଉଁ ସୁଦର୍ଶନ ବାରିକ ଯେଉଁ କୁହାଯାଉଛି ଯିଏକି ଆପଣଙ୍କର ରାଜନୈତିକ ସହଯୋଗୀ ବା ପଲିଟିକାଲ ନୋମିନି ଇତ୍ୟାଦି ତାଙ୍କ ନାଁରେ 8ଟି ବା 8ରୁ ଅଧିକ ବସ୍ ସେ ମାଲିକ ଆପଣ ଯେଉଁଟା କହୁଛନ୍ତି ତାଙ୍କ ନାଁରେ 8ଟି ବସ୍ ଅଛି ଏଥିରେ କିଛି ଭାବିବାର ନାହିଁ କିନ୍ତୁ ମୋର କହିବା କଥା ହେଉଛି ଯିଏ ବସ୍ର ମାଲିକ ଅଛି ତାକୁ ପଚାରିବା ଉଚିତ ଯେ ତୁ ଏ ଅର୍ଥ କେଉଁଠୁ ଆଣିଲୁ ଜଣେ କର୍ମଚାରୀ ଯିଏ 15 କି 20 ହଜାର ଟଙ୍କା ଦରମା ପାଉଥିବେ ସେ 8ଟି ବସ୍ର ମାଲିକ ହେବେ ଆପଣ କୁହନ୍ତୁ ତାଙ୍କର ଆୟକୁ ନେଇକି ଆପଣ ପ୍ରଶ୍ନ ପଚାରିବା ଉଚିତ କି ଉଚିତ ନୁହେଁ ଆପଣ ଆଉ ଗୋଟେ ମୁଁ ଏଠି କହିବାକୁ ଚାହେଁ ଯେଉଁମାନେ ଚାକିରି କରୁଛନ୍ତି ଖାଲି ଯେ ଚାକିରି ଉପରେ ନିର୍ଭର କରୁଛନ୍ତି ତାହା ନୁହେଁ ତାଙ୍କର ମଧ୍ୟ ବି କିଛି ପୈତୃକ ସମ୍ପତ୍ତି ଥାଇପାରେ ମୋର କହିବା କଥା ହେଉଛି ଆମେ ସେଠିକି ନଯାଇ ଆମର ଏହିଭଳି ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି କରିଛନ୍ତି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ହି ମେ ବି ପ୍ରଫୁଲ୍ଲ ସାମଲ ହି ମେ ବି ସୁଦର୍ଶନ ବାରିକ ସହିତ ସାମଲ ସିଧାସଳଖ ଭାବରେ ଅଭିଯୋଗ ହେଉଛି ଯେ ସୁଦର୍ଶନ ବାରିକ ଯେଉଁ 8ଟି ବସ୍ କରିଛନ୍ତି ବା ତାଙ୍କ ଆୟ ନେଇକି ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ସେହି ପଇସା ଆପଣଙ୍କ କଲେଜରୁ ବା ଆପଣଙ୍କ ମାଧ୍ୟମରେ ପ୍ରତ୍ୟକ୍ଷ ବା ପରୋକ୍ଷରେ ସାଇଫୋନ୍ ହେଇଛି ଗୋଟିଏ ଯଦି ତାର ପ୍ରମାଣ କବଟ ଆସେ ସାଇଫୋନ୍ ହେଇଛି ତାହେଲେ ଇଏ ଯେଉଁ ମାନେ ଇଏ ଅପରାଧ କ୍ଷମଣୀୟ ନୁହେଁ ସୁଦର୍ଶନ ବାରିକ ଯେଉଁ ଠିକଣା କଥା କୁହାଯାଉଛି ବସ୍ ମାଲିକ ହିସାବରେ ସେ ଠିକଣାରେ ଆପଣଙ୍କ ନାଁ ବା ଆପଣଙ୍କ ଘର ଠିକଣା ସେ ତ ଶୁଣନ୍ତୁ ତା ଘର ଯେଉଁଠି ହେଲେ ବି ତା ଘର ବାସୁଦେବପୁର ପିଲାଦିନଠୁ ସିଏ MA ପଢ଼ିବାଠୁ ସିଏ ରହି ସିଏ ମଧ୍ୟ ବି ଯେତେବେଳେ ମନ୍ତ୍ରୀ ଥିଲି ସିଏ ମଧ୍ୟ ବି ଏଠି ବି ମଧ୍ୟ ମୋ ପାଖରେ ମଧ୍ୟ ପଲିଟିକାଲି ମଧ୍ୟ ରହିଥିଲା MA ଇନ୍ ଇକୋନୋମିକ୍ସ ତେଣୁ ମୋ ଆପଣ ଯେଉଁଭଳି କହୁଛନ୍ତି ମୋ ମାଇଣ୍ଡକୁ ମଧ୍ୟ ବି ଆସିଛି ଯେ ଧରନ୍ତୁ ଏ 8ଟି ବସ୍ ଯେଉଁ କରିଛି କେଉଁଠୁ ଆଣିଛି ବ୍ୟାଙ୍କରୁ ଲୋନ୍ ଆଣିଛି ନା ଜମି ବିକିଛି ନା ଯେଉଁଟା କହିଲେ ନା ଅନ୍ୟ କିଛି ହେରଫେର କରିଛନ୍ତି ମୁଁ ସେଇଟାକୁ ମୁଁ ବି ଆକଳନ କରିନାହିଁ ମୁଁ ସେଇଟାକୁ ଆକଳନ କରି ଯେତେବେଳେ ସବୁଆଡ଼େ ପ୍ରଶ୍ନଟା ଆସୁଛି ଏହାକୁ ମୁଁ ଆକଳନ କରିବି ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ମଧ୍ୟ ସଠିକ ଉତ୍ତର ଦେବାକୁ ଚେଷ୍ଟା କରିବି ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲଙ୍କ ନାଁରେ ବା ତାଙ୍କ ପରିବାର ନାଁରେ କେବଳ ଆସିନାହିଁ ଦୁର୍ନୀତିର ଅଭିଯୋଗ ଭଦ୍ରକ ବରପଦା ସ୍କୁଲ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି ଏବଂ BIET କଲେଜର ମ୍ୟାନେଜମେଣ୍ଟ ନେଇକି ଏବଂ ଅର୍ଥର ବ୍ୟାପକ ହେରଫେର କଥା କୁହାଯାଉଛି ଏବଂ ଏହି ହେରଫେର ପଛରେ ତାଙ୍କର ସହଯୋଗୀମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି ବୋଲି ଯେଉଁ ନୂଆ ଅଭିଯୋଗ ଆସିଛି ସେ ବାବଦରେ ଅଧିକ କଥା ହେବା ବିରତି ପରେ ମୁଁ ଏବେ ଆସୁଛି ଆପଣଙ୍କ ପରିବାର ପାଖକୁ ଆଉଥରେ
ଆପଣଙ୍କର ସ୍ତ୍ରୀ ପ୍ରମିଳା ସାମଲ ତାଙ୍କ ନାଁରେ ଯଥେଷ୍ଟ ସଂଖ୍ୟାରେ ବସ୍ ଅଛି, ଆପଣ ଯେଉଁ 30-34 ବସ୍ ଅଛି ତାର ଅଧାରୁ ଅଧିକ ମାଲିକ ସିଏ ବୋଲି ଯେଉଁ ଅଭିଯୋଗ ଆସିଛି, 30-34 ବସ୍ ଯଦି ଆମକୁ ଟିକେ ଚିହ୍ନେଇ ଦିଅନ୍ତେ ଆମେ ଅତ୍ୟନ୍ତ ଖୁସି। କେତୋଟି ବସ୍ ଆପଣଙ୍କ ନାଁରେ ଅଛି? ଆମ ନାଁରେ ଖଣ୍ଡିଏ ବସ୍ ନାହିଁ, ଏବଂ ବସ୍ରେ କିନ୍ତୁ ପ୍ରମିଳା ନାଁ ଲେଖାଇଥିବାରୁ ଯଦି ଓନରସିପ୍ଟା ଆମକୁ ଦିଆଯିବ ତାହେଲେ ଆମେ ଖୁସି ହେବୁ, ସେ ବସ୍ଗୁଡ଼ା ଆମକୁ ଦେଇଦିଅ। ଆପଣଙ୍କର ଏଇ ଯେଉଁ ପରିବାରର ଯେଉଁ ପ୍ରତ୍ୟକ୍ଷ ପ୍ରଭାବ କଲେଜ ଉପରେ ଏବଂ ତା'ର ଯେଉଁ ଆର୍ଥିକ ବ୍ୟବସ୍ଥାକୁ ନେଇକି ଯେଉଁ ପ୍ରଶ୍ନ ଉଠୁଛି, ଆପଣଙ୍କର ବଡ଼ ପୁଅ ଯେଉଁ ରହୁଛନ୍ତି ଯେଉଁ ପଳାସପଲ୍ଲୀରେ ଯେଉଁ ଲିଆଜନ୍ ଅଫିସ୍ ରହିଛି ବୋଲି କୁହାଯାଉଛି, ସେ ଘରଟି କାହା ନାଁରେ ଅଛି? ଲିଆସନ୍ ଅଫିସ୍ ତ ଲିଆସନ୍ ଅଫିସ୍ ସହିତ ଅଲଗା, ମାନେ ଲିଆସନ୍ ଯେଉଁ ଭଡ଼ା ଦେଇଛି। ଅଭିଯୋଗ ହେଉଛି ଯେଉଁ ରେଣ୍ଟେଡ୍ ବିଲ୍ଡିଂ ନିଆଯାଇଛି ତାକୁ ସମ୍ପୂର୍ଣ୍ଣ ଭାବରେ ରେସିଡେନ୍ସ ହିସାବରେ ବ୍ୟବହାର କରାଯାଉଛି। ଆପଣ ଯେମିତି କୁହନ୍ତି, ମାନେ ଗଛ ନା ମଞ୍ଜି ଆଗେ, ଯେଉଁଟା ରେସିଡେନ୍ସ ହେବ ସେଇଟା ବି ଅଫିସ୍ ହେବ। ଧରନ୍ତୁ ୟୁନିଭର୍ସିଟି ସହିତ ଯେଉଁ ଲିଆସିନିଂ, ଗଭର୍ଣ୍ଣମେଣ୍ଟ ସହିତ ଯେଉଁ ଲିଆସିନିଂ, EICT ସହିତ ଯେଉଁ ଲିଆସିନିଂ, ବା ଯେଉଁ ଅଥରିଟିଜ୍ ମାନେ ଆସୁଛନ୍ତି ଟେକ୍ନିକାଲ ଏଜୁକେସନ୍ର, ତାଙ୍କ ସହିତ ଯେଉଁ ଲିଆସିନିଂ, ଏଇଟା ମଧ୍ୟ ସୁପ୍ରିମକୋର୍ଟରେ ମଧ୍ୟ ଆଲୋଚନା ହେଇଛି। ସୁପ୍ରିମକୋର୍ଟ ମଧ୍ୟ କହିଛି ଯେ ଲିଆସିନ୍ ଅଫିସ୍ ରହିବା ଆବଶ୍ୟକତା ଅଛି, ଲିଆସିନିଂ ଅଫିସ୍ ରହିବାର କିଛି ଅସୁବିଧା ନାହିଁ, କିନ୍ତୁ ଲିଆସିନିଂ ଅଫିସ୍ ରହିବା ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଘରୋଇ ବ୍ୟବହାରରେ ବ୍ୟବହାର କରିବା, ଲିଆଜନିଂ ଅଫିସର କର୍ମଚାରୀମାନଙ୍କୁ ନିଜର କର୍ମଚାରୀ ହିସାବରେ ବ୍ୟବହାର କରିବା, ସେଇ ପ୍ରଶ୍ନ ଯେଉଁ ଉଠିଛି ତାର କ'ଣ ଜବାବ ଆପଣ ରଖିବେ? ନା ନା ନା, ଆପଣ ଯେଉଁଟା କହୁଛନ୍ତି ମୁଁ ସେଥିରେ ସହମତ ଯେ ଘରୋଇ ଭାବରେ ବ୍ୟବହାର ଉଚିତ ନୁହେଁ। ମୋତେ ଆପଣ କୁହନ୍ତୁ, ଯାହାକୁ ଆପଣ ରଖିଛନ୍ତି, ଏଠି ଆଟେଣ୍ଡାଣ୍ଟ ରଖିଛନ୍ତି, ଯଦି ତାକୁ କହିବେ ପରିବାରଟିକୁ ଘିନିଆ, ସେଇଟା ଘରୋଇ ହେଇଯିବ। ଆପଣ କହୁଛନ୍ତି ଘରୋଇ କାମ କରିବାରେ କୌଣସି ଅସୁବିଧା ନାହିଁ? ଘରୋଇ କାମ କିଛି ଅସୁବିଧା ନାହିଁ କହୁଛନ୍ତି। 2011-12 ଆର୍ଥିକ ବର୍ଷରେ ଆପଣ ଯେଉଁ ବୁକ୍ସ ଅଫ୍ ଆକାଉଣ୍ଟରେ 20 ଲକ୍ଷ ଲୁଲୁବାବୁ, ମାନେ ଆପଣଙ୍କ ବଡ଼ ପୁଅ ଯିଏକି ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି, ଆଡ଼ଭାନ୍ସ ଟୁ ଲୁଲୁବାବୁ ଆକାଉଣ୍ଟରେ ମେନ୍ସନ୍ କରାହେଇଛି, ଏଇଟା ଗୋଟେ ସୋସାଇଟି ଦୃଷ୍ଟିରୁ ଆପଣ କେମିତି ଗ୍ରହଣ କରିବେ? ଆପଣ ପ୍ରେସିଡେଣ୍ଟ ଥିଲେ, ଏଭଳି ହେବା ଉଚିତ ନୁହେଁ। ଆଡ଼ଭାନ୍ସ ଫର୍ ନଥିଙ୍ଗ ୱିଦାଉଟ୍ ଏନି କଜ୍, କିନ୍ତୁ ଆଡ଼ଭାନ୍ସ ନେବା 20 ଲକ୍ଷ ଇଏ ଠିକ୍ ନୁହେଁ। ମୁଁ ଆକୁ ଆପଣ ଦୃଷ୍ଟିକୁ ଏଇଟା ଆସିଛି ନା ଆସି ନାହିଁ? ମୋ ଦୃଷ୍ଟିକୁ ଏଇଟା ଜମା ଆସିଛି, ଏଇଟା ଆସି ନାହିଁ। ଆପଣ ଯେଉଁ କହିଲେ ଯେ ଯେଉଁ ଆୟ ବ୍ୟୟର ହିସାବ ଖର୍ଚ୍ଚ ଏବଂ ଗୋଟେ ସୋସାଇଟି ହିସାବରେ ଆପଣଙ୍କ ଯେଉଁ ଉତ୍ତରଦାୟିତ୍ୱ ରହୁଛି ସେଥିରେ ଆପଣଙ୍କ ଆକାଉଣ୍ଟିଂ ଠିକ୍ଠାକ୍ ହେବା କଥା, ଅଭିଯୋଗ ଆସୁଛି ଯେ ଆପଣଙ୍କ ଯିଏ ମୁଖ୍ୟ ଆକାଉଣ୍ଟାଣ୍ଟ ସେ ବି ଆପଣଙ୍କର ଗୋଟେ ସମୟରେ ରାଜନୈତିକ ସହଯୋଗୀ ଥିଲେ, ଆପଣଙ୍କୁ ସହଯୋଗ କରିଥିଲେ, ଏବଂ ତାଙ୍କର ଦକ୍ଷତା ବା ଯୋଗ୍ୟତାକୁ ନେଇକି ବି ପ୍ରଶ୍ନ ଉଠୁଛି, ଏବଂ ତାଙ୍କ ମାଧ୍ୟମରେ ଆକାଉଣ୍ଟସ୍କୁ ନିଜ ଇଚ୍ଛାରେ ପରିଚାଳନା କରୁଛନ୍ତି ଆପଣଙ୍କ ପରିବାର? ଶୁଣନ୍ତୁ, ଯେତେବେଳେ ଶତ୍ରୁତା ହୁଏ ସେତେବେଳେ ବହୁ ଭଲ ଲୋକ ମଧ୍ୟ ବି କିଛି ନୁହନ୍ତି। କେଉଁମାନେ ପ୍ରଫୁଲ୍ଲ ସାମଲଙ୍କ ବିରୁଦ୍ଧରେ ଯେଉଁମାନେ ସେଠି ଅଛନ୍ତି, ମୋ ଜାଣିବାରେ ସମସ୍ତେ ଭଲ ଲୋକ, ଯିଏ ମୋ ବିରୁଦ୍ଧରେ କହୁ କି ସପୋର୍ଟରେ କହୁ। ଆପଣ ଅର୍ଜୁନ ଚରଣ ସେଠି ସାଂସଦ, ଯିଏକି ଆପଣଙ୍କ ବୋର୍ଡ ଅଫ୍ ଗଭର୍ଣ୍ଣାନ୍ସରେ ଅଛନ୍ତି ବହୁତ ବର୍ଷ ହେଲା ଅଛନ୍ତି, ସେ ଆପଣଙ୍କୁ 2-2 ଥର ଚିଠି ଲେଖିଛନ୍ତି ଅତୀତରେ ଯେ ମୁଖ୍ୟତଃ ଯେଉଁ ଭଳି ଢଙ୍ଗରେ ପରିଚାଳନା କରାଯାଉଛି, ଆର୍ଥିକ ନିଷ୍ପତ୍ତି ଯାହା ନିଆଯାଉଛି ସେଥିରେ ସେ ସନ୍ତୁଷ୍ଟ ନଥିଲେ, ଆପଣଙ୍କୁ ତାଙ୍କ ଚିଠିର ଉତ୍ତର ଦେଇନାହାନ୍ତି, ଏ ବାବଦରେ ଆପଣ କ'ଣ କହିବେ? ନାଇଁ ନାଇଁ, ଶୁଣନ୍ତୁ, ଚିଠିର ଉତ୍ତର ଦିଆଯାଇଛି, କେତେକ ଚିଠିକୁ ମଧ୍ୟ ପ୍ରତ୍ୟାହାର ସେ କରିଛନ୍ତି, ତେଣୁ ଅର୍ଜୁନ ବାବୁ କେତେବେଳେ ଅସମ୍ମାନ କରାଯାଇନି, କାହିଁକି ସେ ଜଣେ ନିର୍ବାଦୀୟ ଆମ ଜିଲ୍ଲାର ଜଣେ ନେତା ଏବଂ ଜଣେ ଭଲ ପରାମର୍ଶଦାତା। ଆପଣଙ୍କର ଏଇ ଯେଉଁ ଦୁର୍ନୀତିର ଅଭିଯୋଗ ହେଇଛି ବା ଯେଉଁ ଅଶାନ୍ତି ସୃଷ୍ଟି ହେଇଛି କଲେଜରେ, ଏଇ ଘଟଣା ପରେ ବର୍ତ୍ତମାନ 6 ଜଣ ଆପଣଙ୍କର ଇସ୍ତଫା ଦେଇଛନ୍ତି ବୋର୍ଡ ଅଫ୍ ଗଭର୍ଣ୍ଣର୍ସରୁ ଏବଂ ସାଧାରଣ ପରିଷଦ ସଦସ୍ୟ ହିସାବରେ, ଏଇଟାକୁ ଆପଣ କେମିତି ଦେଖୁଛନ୍ତି? ନାଇଁ ଶୁଣନ୍ତୁ, ଯଦି ମୋ ପାଖକୁ ତ ଏପର୍ଯ୍ୟନ୍ତ ମୁଁ ଜାଣିନାହିଁ, କାରଣ ମୁଁ ତ ସେଥିରେ ଡାଇରେକ୍ଟ ଇନଭଲ୍ଭ ନୁହେଁ, ତେଣୁ ଆମର 32 ଯଦି 6 ଜଣ ଦେଇଥିବେ, ରେଷ୍ଟ 26 ଅଛନ୍ତି। ଆପଣଙ୍କୁ ଯେଉଁଟା ମୁଁ ଆରମ୍ଭରୁ ପଚାରିଥିଲି ଯେ ଏଇ ଯେଉଁ ଘଟଣା ଘଟିବା ପରେ, ପ୍ରତିବାଦ ହେବା ପରେ ବା ଆପଣଙ୍କର ଯେଉଁ ଭଦ୍ରକ ବନ୍ଦ ହେଲା, ଯେତେ ଡେଭଲପମେଣ୍ଟ ସବୁ ହେଇଛି, ଆପଣ ଯାଇନାହାନ୍ତି, ଆପଣଙ୍କ ବଡ଼ ପୁଅ ଯିଏକି ପ୍ରେସିଡେଣ୍ଟ ସେ ବି କଲେଜ ଯାଇନାହାନ୍ତି, ଆପଣଙ୍କ ବଡ଼ ବୋହୂ ଯିଏକି ଟ୍ରେନିଂ, ଆପଣ ବୋଧେ ସେଠିକି ଯାଇନାହାନ୍ତି, ଯାଇଥିଲେ ଆପଣ ଜାଣିଥିଲେ ସେ କାହାକୁ ଭିତରକୁ ପୁରେଇ ଦେଉନଥିଲେ, ଏଣେ କହୁଛନ୍ତି ପୁଅ ଯାଇକି ବମ୍ ପକାଉଛି, ସେ ପାଖରେ କହିଲେ ପୁଅକୁ ଭିତର, ମାନେ ପୁଅ ଯାଉନି, ଆପଣ ଏଇଠୁ ବୁଝୁଥିଲେ। ଆପଣଙ୍କର ଯିବାର କ'ଣ ଅସୁବିଧା ଅଛି? ଆପଣ ଜଣେ ରାଜନେତା, ଆପଣ ମୁଁ ଡେଲି 3 ଥର ସେଇ ରାସ୍ତାରେ ଯାଏ। ବର୍ତ୍ତମାନ ଯେଉଁ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେଇଛି ତାର ସମାଧାନ ପାଇଁ ଆପଣ କ'ଣ କରୁଛନ୍ତି? ସରକାରଙ୍କୁ ଲେଖିବା ଛଡ଼ା ସରକାର ନେବେ କେବେ, ନେବେ କେଉଁ କଣ୍ଡିସନରେ ନେବେ? ଆମେ ବର୍ତ୍ତମାନ ଧରନ୍ତୁ କେମିତି ତାର ସମାଧାନ ହେବ ଆମେ ମଧ୍ୟ ସିନ୍ସିୟରଲି ଭାବୁଛୁ, ଏବଂ ସେଥିପାଇଁ ମଧ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ ବେଳେବେଳେ ଯେଉଁ ଦାବିଟା ଯେଉଁ ଯିଏ କରେ ନିର୍ଦ୍ଦିଷ୍ଟ ଦାବିକୁ ବେଳେବେଳେ ଡେଭିଏଟ୍ କରିଗଲେ ସେଇଠି ସମସ୍ୟାଟା ଅଧିକା ବଢ଼ିଯାଏ। ଦେଖନ୍ତୁ, ଆପଣଙ୍କ ଯେଉଁ କର୍ମଚାରୀମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଭୁବନେଶ୍ୱର ଆସି ସେମାନେ ପ୍ରତିବାଦ କରୁଛନ୍ତି, ଲୋୟର PMG ପ୍ରତିବାଦ କରୁଛନ୍ତି, ସେମାନଙ୍କ 4ଟି ଦାବି ରହିଛି। ପ୍ରଥମ ଦାବି ହେଉଛି ଯେ ପ୍ରେସିଡେଣ୍ଟ ଏବଂ ଅନ୍ୟ ସହଯୋଗୀମାନେ ଯେଉଁମାନେ ଯେଉଁ ଗୁଣ୍ଡାରାଜ କରିଛନ୍ତି ବା ସେମାନଙ୍କୁ ମାରଧର କରିଛନ୍ତି ସେମାନଙ୍କୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦ୍ୱିତୀୟ ଦାବି ହେଉଛି ବର୍ତ୍ତମାନ ମ୍ୟାନେଜମେଣ୍ଟକୁ ଡିଜଲ୍ଭ କରାଯାଉ ଏବଂ ପ୍ରଶାସନଙ୍କ ହାତରେ ତା'ର ଦାୟିତ୍ୱ ଦିଆଯାଉ। ତୃତୀୟ ହେଉଛି ଯେଉଁ ଦୁର୍ନୀତି କଥା ଉଠୁଛି 100 କୋଟି ବା ଯାହା ବି,
जो दुर्नीति हो तार निरपेक्ष तदंत कर चतुर्थ कथ हूँ सरकार कलेज को निज हाथ को नि चार भिन्न भिन्न कथ रही है बाबद अति संक्षिप्त प्रतिक्रिया मोर कह कथी जदि अनियमितता आर्थिक अनियमितता सरकार एथपाई स्पेशल ऑडिट करूँ सरकार हाथ को नियंतु जो मैंने आईन को हाथ को नहीं जो मैंने आईन को हाथ नहीं खाली बम नुहे आईन को हाथ को जी नहीं बम सहित जो पकाई आईनगत जो सीआरपीसी आईपीसी अच्छी विरुद्ध कार्यानुषान ग्रहण कर विजु पट्टनायक समय राजनीति अच्छा आप लोकप्रिय नेता हिसाब से परिचित आप ग्रास रुट सा जोड़ी था आप कहीं हैंडल कर शुणु बर्तमान मुझे 2009 छाड़ ली 2009 भितर कौन थी जहाँ थी 2000 जब मुझे था 9-15 भर कहीपर था जदि पुओ ना चली था मुझ जमा ये पशि न था सी बुझु था कौन है कि ना मुझे मछर एम एल हवा दिन ठू सभापति रहा भितर सभापति रहा बाहर अन्न जो जो अनुष्ठान अच्छी जो मंत्री पद रही आम कौन खाई कौन करूँ आदाय करम विरुद्ध सीबीआई इनक्वारी हो 1990 रु 2015 पर्यंत आपण एक कथाटी नवीन बाबू को डर रे बा विरोधी को चाप रे पड़ी की कहू ना ना मु नवीन पटनायक ए विषय डरे ना कि मु कहा को एथरे नीतिगत मु बाप को डरे ना जेते थोर मंत्रिमंडल रहिचु एवं जहा जा करिचु कोन मिसयूज करचु कि यूज करिचु से मध्ये भलो से सामल आपण को मोर शेष प्रश्न एई जो दीटी अनुष्ठान आपण को बीएसईटी एंड बीआईटी ए दुटे आप हाथ बर्तन जब चली जाए तो आप राजनैतिक पतिहारा सहित परिवार पतिहारा जानती ना ये बड़ चिंतित तीनो बद बर्तन बीजेडी को बड़ ब्रत कर असुविधा पकई गोटे आप ब्रह्म बद है पूरी में नवकलेवर बेले परवर्त समय बाबा बद तुटुना आपंकर सारथी बाबा सारथी भंड सारथी को लेकिन बद चलला ये गोटे बरपदा बद नवीन पट्टनायक नेतृत्व को केवे बरपदा बद ताको जो रही प्रतिष्ठा प्रभाव क्षुण्ण करने दबूना जो मैंने कहते जे एम कोटी खाईगले कि इनोबिलिटी करके पुओ नाती चाकरी दे इत्यादि इत्यादि आम चाहूँ एक निरपेक्ष तदंत कर जुडिशियल इनक्वारी कर सीबीआई इनक्वारी कर विजिलेंस इनक्वारी जो रही स्पीकर जे तांकर जो हाउस कमिटी अच्छी हाउस कमिटी कराऊ निश्चित भाव निश्चित भाव बरपदा स्कूल ऑफ इंजीनियरिंग एंड टेक्नोलॉजी एवं बीआईटी दुईट अनुष्ठान को नहीं तार आर्थिक हेरफेर को नहीं जो प्रश्न उठी एवं सेठी प्रफुल्ल सामल पर जो प्रभाव रही जो व्यवसाय शिक्षा को नहीं जो व्यवसाय कथा कहुची ताक नहीं निश्चित भाव में गत किसी दिन धरी जो घटना घटी जो डेवलपमेंट हो प्रफुल्ल सामल और पुओ परिवार उपरे तार एक प्रभाव पड़ी और प्रफुल्ल सामल बर्तन आगे आसी से मुख्यमंत्री को निवेदन करुषान तरफ सरकार हाथ को नापी सी तो सामल बर्तमान कहते प्रस्तुत होती कौन सी प्रकार तदंत जदि सरकार करतीकोसी व्यवस्था भितर तदंत कराए से प्रस्तुत अच्छा कि सब इम्पोर्टेंट सब बड़ कथा हो यही घटना निश्चित भाव में प्रफुल्ल सामल और पर पतियारा उपर एक प्रश्न सृष्टि कर आगामी दिन में से पतियारा ता कि भाव में क्यों आड़ गति करें देखा कथा बहुत बहुत धन्यवाद आम सहित सीधा कथा जोग दे।